ପିଆଜ ରାସ୍ତାରେ ବସିଛୁ ଆମେ ପାଞ୍ଚ ଦିନ ହେଲାଣି। ଆମର କିନ୍ତି କଥା ରଖା ଯାଉ, ଆମେ ନବୀନ ପଟ୍ଟନାୟକ ଏତିକି ଅନୁରୋଧ କରୁଛୁ। ଦିନ ମଜୁରି ଆମ ଦରକାର ନାହିଁ, ଆମର ମାସିକ ଦରମା ଦରକାର। ସିଆର୍‌ପି ଅଛନ୍ତି, ଏ ଯୋଉ ଭିଆର୍‌ପି କଣ କଲେ କି ସିଆର୍‌ପି କଣ କଠୋ ଝିଅ ସରକାର ଅନ୍ଧ ସରକାର ନିର୍ଦ୍ଦୋଷ ହୋଇଛନ୍ତି। ଭିଆର୍‌ପି ଆସୋସିଏସନ୍ ଆପଣମାନେ ଜାଣିଥିବେ ତୃଣମୂଳ ସ୍ତରରେ ଯେଉଁଭଳି ସରକାରୀ ଯୋଜନା ସବୁ ପହଞ୍ଚୁଛି ଏବଂ ତାହା କେତେ ସଫଳ ହେଉଛି ତାହାର ଏମାନେ ସମୀକ୍ଷା କରିଥାନ୍ତି। ହେଲେ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିଜର କିଛି ଦାବି ନେଇ ସେ ରାଜରାସ୍ତାକୁ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଉଛନ୍ତି। ଆମେ ଆଲୋଚନା କରିବା କ'ଣ ଦାବି ରହିଛି। ମ୍ୟାଡ଼ାମ୍ କେଉଁଠିକି ଆସିଛନ୍ତି ଏବଂ କେତେ ଦଫା ଦାବି ନେଇକି ଆସିଛନ୍ତି ଏପଟକୁ? ଆମେ ଛଅ ଗୋଟି ଦାବି ନେଇକି ଆସିଛୁ। ଛଅ ଗୋଟି ଦାବିରୁ ଆମର ମୁଁ ଭିଲେଜ୍ ରିସର୍ଚ୍ଚ ପର୍ସନ ପ୍ରେସିଡ଼େଣ୍ଟ ଅଲ୍ ଓଡ଼ିଶା ପ୍ରେସିଡ଼େଣ୍ଟ ସୁପ୍ରିୟା ରାଉତ ରାୟଗଡ଼ା ଜିଲ୍ଲା। ଆମର ମାଆମାନଙ୍କର ଛଅ ଗୋଟି ଦାବି ଅଛି, ଯାହାକି ମାସିକ 15,000 ପାରିଶ୍ରମିକ ବୃଦ୍ଧି ଆଉ କାର୍ଯ୍ୟ ଦିବସ ବୃଦ୍ଧି କରାଯାଉ, ଡ୍ରେସ୍ କୋଡ଼୍ ସହିତ ଆଉ କାର୍ଡ଼ ପ୍ରଦାନ କରାଯାଉ, ଆଇ କାର୍ଡ଼ ପ୍ରଦାନ କରାଯାଉ, ଆମ୍ଭମାନଙ୍କ ଭିଆର୍‌ପି ବଦଳରେ ପଞ୍ଚାୟତ ସାମାଜିକ ସମୀକ୍ଷା ନାମ ପ୍ରଦାନ କରାଯାଉ, ପାରିଶ୍ରମିକ ସିଧାସଳଖ ଆମ ଏକାଉଣ୍ଟ ପ୍ରଦାନ କରାଯାଉ, ଓଡ଼ିଶା ସରକାର ସମସ୍ତ କାର୍ଯ୍ୟ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ କରାଯାଉ। ଏତିକି ଆମର ଦାବି। ଆମେ ଭିଲେଜ୍ ରିସର୍ଚ୍ଚ ମାଆମାନେ ଆମେ ଚାହୁଁଛୁ ଆମର ଯେଉଁ ମାସିକିଆ ଦରମା ବାବଦରେ କିଛି କରାଯାଉ, ଆମ ସ୍ଥାୟୀ ନିଯୁକ୍ତି ଭାବରେ ଆମକୁ ଦିଆଯାଉ। ହେଲେ ଆମ ଏତିକି ହିଁ ଆମର ଦାବି। ଆମେ ସରକାର ବିନମିତ ଭାବରେ ନବୀନ ପଟ୍ଟନାୟକକୁ ଆମେ ସବୁ ମାଆ 15,000 14,000 ଭିଆର୍‌ପିର 70,000 କୁଟୁମ୍ବ ଆମେ ବିନମିତ ଭାବରେ ଆମେ ଗୁହାରି କରୁଛୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ କିଛି ବ୍ୟବସ୍ଥା କରିକି ଏଇଠୁ ଛାଡ଼ନ୍ତୁ। ଆମେ ତାଙ୍କ ଉପରେ ସବୁ ନାରୀ ବହୁତ ଭାବରେ ଆମେ ବିଶ୍ୱାସ କରିକି ଏଇ ରାଜରାସ୍ତାରେ ବସିଛୁ ଆମେ ପାଞ୍ଚ ଦିନ ହେଲାଣି। ସେମିତି ସବୁ ଆଶା ଦିଦିମାନଙ୍କୁ ଭିଆର୍‌ପି ସରି ସିଆର୍‌ପି ମାନଙ୍କୁ ସମସ୍ତଙ୍କୁ ଯେମିତି ପୂରଣ କଲେ, ସେମାନେ ଯେମିତି ଗୋଟେ ଏସ୍ଏଚ୍ଜିରୁ ଯାଇଛନ୍ତି, ଏସ୍ଏଚ୍ଜିରୁ ଯାଇକି ସେମାନେ ଯେମିତି ସିଆର୍‌ପି ହୋଇଛନ୍ତି, ଆମେ ବି ଗୋଟେ ଏସ୍ଏଚ୍ଜିରୁ ବଛା ହେଇକି ଗୋଟେ ଭିଆର୍‌ପି ହେଇକି ଆସିଛୁ। ଆମର କିନ୍ତି କଥା ରଖାଯାଉ, ଆମେ ନବୀନ ପଟ୍ଟନାୟକ ଏତିକି ଅନୁରୋଧ କରୁଛୁ। ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ବହୁତ ଆଶାରେ ବସିଛୁ, ସାର୍ ଆମ ଗୁହାରି ଶୁଣନ୍ତୁ, ଏତିକି କହି ମୋର ଆମର ଏତିକି ଅନୁରୋଧ ଯେ ସରକାର ଆମ କଥା ଆମର ଦୁଇଟା ଦାବି ଅଛି। ସେଇ ଦାବି ଗୋଟିକ ହେଲା, ଫାଷ୍ଟ ଦାବିଟା ହେଉଛି ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟ ଦାବି ଆମର ଯେ ଯେଉଁ 400 ଟଙ୍କା କହିଛନ୍ତି, ସେ 400 ଟଙ୍କା ନ ଦେଇକି ଆମକୁ ସେଇ 12,000 ଟଙ୍କା ମାସିକ ଭତ୍ତା କରାଯାଉ ନା ମାସିକ ଦରମା କରାଯାଉ। ଦରମା ମିଳୁଛି କିଛି ବି ନାହିଁ ମ୍ୟାଡ଼ାମ, ଆମେ ସେମିତି ଖାଲି ଖଟୁଛୁ, ଗାଡ଼ିରେ ତେଲ ପକାଇକି ଯାଉଛୁ, ଫିଲ୍ଡରେ ଭେରିଫିକେସନ କରୁଛୁ, ସବୁ ଟିକେଟ୍ ଟିକେ କାମ କରିକି ଆମେ ସରକାରକୁ ଦେଉଛୁ। ଆମ କଥା ସରକାର କିଛି ବି ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ସରକାର ଆମ ଦାବି ପୂରଣ କରନ୍ତୁ। ମ୍ୟାଡ଼ାମ ଆମେ ବର୍ତ୍ତମାନ 2017 ଆଜି ପର୍ଯ୍ୟନ୍ତ 8-9 ବର୍ଷ ହେଲା ମାଗଣାରେ ଖଟୁଛୁ। ଯେତିକି ଆମକୁ ଡ୍ୟୁଟି ଦେଉଛନ୍ତି ସେହି ସମୟରେ ଆମର ଯେତିକି ପଇସା ଖର୍ଚ୍ଚ ହୋଇଛି ଆମେ ହାତରୁ ଖାଇକି ଘର ଆଗରେ ଡେଉଁଛୁ। ଆଜି ପର୍ଯ୍ୟନ୍ତ ସରକାର ଆମ ଭିଆର୍‌ପି ପୋଷ୍ଟ ଲୋକଲୋଚନକୁ ଆସିପାରିଲାନି, ଯେହେତୁ ଲୋକଲୋଚନକୁ ନ ଆସିପାରିଲେ ଆମେ 5 ଦିନ ହେଲା ମାଆମାନେ ରାୟଗଡ଼ା ଟିଟିଲାଗଡ଼ ଫୁଲବାଣୀ କନ୍ଧମାଳରୁ ଆସିକି ମାଆମାନେ 5 ଦିନ ହେଲା ଡେରା ପକାଇଛନ୍ତି, ସେନ୍ସଲେସ୍ ହୋଇଗଲେ, ଆମ୍ବୁଲାନ୍ସରେ ଗଲେ, ତଥାପି ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଗୁନି। ସରକାର ତାଙ୍କ ଘରେ ଶୋଇଛନ୍ତି, ମାଆମାନେ ଏଠି